ଆପଣ ଜାଣିଛନ୍ତି ଆମର ଗତ ବିଜୁ ବିଜୁ ଆମର ଏଇ ଯେଉଁ ବିଧାୟକ ଉପରେ ଆମର ବିଧାୟକ ଯିଏ ଗଣେଶ ଜଗଦେବ ବିଧା ଉପରେ ଅସନ୍ତୁଷ୍ଟ ହୋଇକି ଆମର ତାର ଯେଉଁଭଳିଆ ଦୁର୍ନୀତି ତାର ଯେଉଁ ପ୍ରକାର ଲୋକଙ୍କ ପ୍ରତି ବ୍ୟବହାର କର୍ମୀ କୌଣସି ସମ୍ମିଳନୀ କଲା ନାହିଁ ବିଜୁ ଜନତା ପ୍ରତି ତାଙ୍କର ବହୁତ ବେଖାତିର କଲା ଯେଉଁମାନେ ସହଯୋଗ ତାଙ୍କୁ ଅସହଯୋଗ କଲା ଏଇଭଳି ବହୁତ ଅସନ୍ତୁ ହୋଇ ଗତ ପଞ୍ଚାୟତ ଇଲେକ୍ସନରେ ଲୋକମାନେ ଜନସାଧାରଣ ମାନେ ବିଧାୟକ ଉପରେ ଅସନ୍ତୁଷ୍ଟ ହୋଇ ତା ଦୁର୍ନୀତିରେ ଅସନ୍ତୁଷ୍ଟ ହୋଇ ବିଜେପିକି ଭୋଟ ଦେଇ ବିଜେ ଦୁଇଟା ବ୍ଲକ ଆଜି ବିଜେପି ଆସିଯାଇଛି ଚିଲିଆ ବ୍ଲକ ତେଣୁ ଆମେ କେମିତି ସେମାନଙ୍କୁ ଫେରେ ଲୋକମାନଙ୍କୁ ତାଙ୍କୁ ବୁଝେଇ ସୁଝେଇ ଫେରେ ମୁଖ୍ୟ ସଚିବକୁ ଆଣିବି ତାକୁ ଫେରେ ଯେହେତୁ ଦୁଇଟା ବ୍ଲକ ଆଜି ବିଜେପି ହାତକୁ ପଳେଇଲା ତାଙ୍କୁ ଆଗାମୀ 24ରେ ତାଙ୍କୁ କେମିତି ବିଜେପି ସଂଗଠନ ମହିଳା ସଂଗଠନ ତାକୁ ସୁଦୃଢ଼ କରିବି ଆଗାମୀ 24ରେ ଯେମିତି ବିପୁଳ ସଂଖ୍ୟାରେ ସେଇ ଦୁଇଟା ବ୍ଲକରୁ ବିପୁଳ ବିଜୁଜନ ଜୟଯୁକ୍ତ ହେବ ତା'ର ମୋର ମୁଖ୍ୟ ଉଦ୍ଦେଶ୍ୟ ସେଇ ଉଦ୍ଦେଶ୍ୟ ରଖି ମୁଁ ଆଜି ଚାରି ଚାରିଟା କର୍ମୀ ସବୁ ଡାକିଲେଣି ଅତୀତରେ ବାଣପୁର ବ୍ଲକ କର୍ମୀ ସବୁ ଡାକିଥିଲି ତାପରେ ବାଣପୁର ବ୍ଲକ ମହିଳା ସମୂହ ଡାକିଥିଲି ଚିଲିକା ବ୍ଲକ କର୍ମୀ ସବୁ ଡାକିଥିଲି ବାଣପୁର ବ୍ଲକ ଚିଲିକା ବ୍ଲକ ମହିଳା ସମୂହ ଡାକିଥିଲି ଆଜି ହେଉଛି ଶେଷ ପର୍ଯ୍ୟାୟ ତେଣୁ ଆପଣ ଜାଣିଥିବେ ହଜାର ହଜାର ସଂଖ୍ୟାରେ ଜନସଂଖ୍ୟା ଅଛି ମାନ୍ୟବର ମୁଖ୍ୟ ନବୀନ ପଟ୍ଟନାୟକ ଲୋକଙ୍କର ଚିଲିକା ନିବାସର ମାଆମାନଙ୍କର ଭଉଣୀମାନଙ୍କର ଭାଇମାନଙ୍କର ସମସ୍ତ ପ୍ରତି ମାନ୍ୟପ୍ରିୟ ନବୀନ ପଟ୍ଟନାୟକ ଆସ୍ଥା ପ୍ରଥା ଅଛି ଏବଂ ପୁଣି ଥରେ ଆଗାମୀ 24ରେ ସେହିମାନେ ବି ଫେରେ ବିଜୁ ଜନତା ମୁଖ୍ୟତଃ ଆସି ଫେରି ଆସି ଫେରେ ଆଗାମୀ 24ରେ ଏତି ବିଫଳ ସଂଖ୍ୟା ଜୟଯୁକ୍ତ କରିବେ ବୋଲି ମୋର ଆଶା ବର୍ଷା ଅଛି ସେଥିପାଇଁ ଏ ସଂଗଠନ କରିବାର ମୋର ମୁଖ୍ୟ ଉଦ୍ଦେଶ୍ୟ ଚିଲିକା ବିଜେଡିର ଗୋଷ୍ଠୀ କନ୍ଦଳ ଲାଗି ରହିଥିବା ବେଳେ ଆଜି ପୁରୀ ପୂର୍ବତନ ବିଧାୟକ ରଘୁନାଥ ସାହୁ ଏକ ମହିଳା କର୍ମୀ ସମ୍ମିଳନୀ କରିଛନ୍ତି ଯେଉଁଥିରେ ହଜାର ହଜାର ମହିଳା କର୍ମୀ ଯୋଗ ଦେଇଛନ୍ତି ବିଗତ 18 ଦିନ ମଧ୍ୟରେ ଚିଲିକା ନିର୍ବାଚନ ମଣ୍ଡଳୀରେ 4 ଗୋଟି କର୍ମୀ ସମ୍ମିଳନୀ କରି ବିରୋଧୀ ଗୋଷ୍ଠୀଙ୍କୁ ରଘୁନାଥ କଡ଼ା ଜବାବ ଦେଉଛନ୍ତି ଗତ ମାସ 23 ତାରିଖରେ ବାଣପୁର ବ୍ଲକ ବିଜେଡି ପୁରୁଷ କର୍ମୀ ସମ୍ମିଳନୀ 30 ତାରିଖରେ ଚିଲିକା ବ୍ଲକ ବିଜେଡି ପୁରୁଷ କର୍ମୀ ସମ୍ମିଳନୀ ଏବଂ ଆଜି ପୁରୀ ବାଣପୁର ବ୍ଲକ ଓ ଚିଲିକା ବ୍ଲକ ବିଜେଡି ବିଶାଳ ମହିଳା ସମାବେଶରେ ରାମପୁର ରୋଡ୍ ସ୍ଥିତ ଦଳୀୟ କାର୍ଯ୍ୟାଳୟରେ ରଘୁନାଥ ସାହୁ କରିଛନ୍ତି ଆଜିର ମହିଳା ସମାବେଶରେ 2000ରୁ ଉର୍ଦ୍ଧ ମହିଳା ଯୋଗ ଦେଇଥିବାର ଦେଖିବାକୁ ମିଳିଛି ଲଗାତାର ପୃଥକ ପୃଥକ ବ୍ଲକ ପୁରୁଷ ଓ ମହିଳା କର୍ମୀ ସମ୍ମିଳନୀ କରି ବିରୋଧୀଙ୍କୁ ଭାବିବା ପାଇଁ ରଘୁନାଥ ସାହୁ ବାଧ୍ୟ କରିଦେଇଛନ୍ତି ତେବେ ଚିଲିକା ବିଜେଡିର ଗୋଷ୍ଠୀ କନ୍ଦଳ ଦିନକୁ ଦିନ ଉଗ୍ର ହେଉଥିବା ବେଳେ ବିଜେଡି କର୍ମୀମାନଙ୍କୁ ନିଜ ଆଡ଼କୁ ଟାଣିବା ପାଇଁ ରଘୁନାଥ ସାହୁ ପୁରା ଦମ୍ ଲଗାଇ ଦେଇଛନ୍ତି ପୂର୍ବତନ ବିଧାୟକ ରଘୁନାଥ ସାହୁଙ୍କ ସଭାପତିତ୍ୱରେ ପୂର୍ବତନ ବାଣପୁର ପଞ୍ଚାୟତ ସମିତି ଅଧ୍ୟକ୍ଷା ରଞ୍ଜିତା ସେଠୀ ସଂଗଠିକା ବନିତା ସାହୁ ଓ ବିଜୁ ଜନତା ଦଳର ପୁରୁଣା କର୍ମୀମାନେ ଉପସ୍ଥିତ ଥିଲେ ବିଜୁ ଜନତା ଦଳର ଚିଲିକା ବ୍ଲକର ସେକ୍ରେଟେରୀ ଥିଲି 2019ରେ ତେଣୁ ମୁଁ ବି ଯିଏ ବି ବିଧାୟକ ଆସିଛନ୍ତି ସମସ୍ତଙ୍କ ପାଇଁ କାମ କରିକରି ଆସିଛି ହେଲା ଆଜି ବି ମୁଁ ବିଧାୟକଙ୍କ ପାଇଁ କାମ କରିବି କାହିଁକି ନା ଆମ ଚିଲିକା ବ୍ଲକ ଯେ ଗୋଟେ ବିଧାୟକ ଭଲ ବିଧାୟକ ଚାହୁଁଛି ଯିଏ ବି ଆସନ୍ତୁ ସିଏ ଆମ ପାଇଁ ଭଲ କାମ କରନ୍ତୁ ଆମେ ତାଙ୍କ ସହିତ ସବୁବେଳ ପାଇଁ ରହିଛୁ ଆମେ କେବେ ବି ଚାହୁଁନୁ ଯେ ଆମ ଚିଲିକା ବ୍ଲକଟା ରସାତଳକୁ ଚାଲିଯାଉ ବୋଲି ଏ ଚିଲିକା ବ୍ଲକ ଏଇ ଚିଲିକାର ଚିଲିକା ନିର୍ବାଚନ ମଣ୍ଡଳୀ ପାଇଁକା ବହୁତ ଲୋକ ଲଢ଼ୁଛନ୍ତି ବହୁତ ଲୋକ ଆସିଛନ୍ତି ଆସନ୍ତୁ କିନ୍ତୁ ସମସ୍ତେ ଠିକ୍ ଭାବରେ ଶାସନ କରନ୍ତୁ ଆମମାନଙ୍କୁ ଆମ ଅଧିକାର ଦିଅନ୍ତୁ ଆମ ମାଆ ଭଉଣୀମାନଙ୍କୁ ତାଙ୍କ ଅଧିକାର ତାଙ୍କୁ ମିଳୁ ଆମ ଆମ ଚିଲିକା ବ୍ଲକର ବହୁତ ଲୋକ ଦାଦନ ଖଟିବାକୁ ଯାଉଛନ୍ତି କାହିଁକି ଆମର କ'ଣ ଏ ଖୋର୍ଦ୍ଧାଗଡ଼ ଖୋର୍ଦ୍ଧା ମାଟି ଏଇସବୁରେ ନାହିଁ କିଛି କାମଧନ୍ଦା କିଛି ନାହିଁ ଆମ ପାଇଁ କିଛି ସୁବିଧା କରନ୍ତୁ ତେଣୁ ମିଠା ତ ସବୁ ଦୋକାନରେ ମିଳାଯାଉଛି ମିଠାଟା କିଣିକି ଆମେ ସବୁ ଦୋକାନରୁ ଖାଉଛୁ କିନ୍ତୁ ଆମେ ଚାହୁଁଛୁ ଆମକୁ ଗୋଟେ ମିଠା ବଚନ କହିପାରୁଥିବା ଗୋଟେ ବିଧାୟକ ଦରକାର ଆମ ମନକୁ ଜିତିପାରୁଥିବା ଗୋଟେ ବିଧାୟକ ଦରକାର ଆମମାନଙ୍କର ପ୍ରତ୍ୟେକ ସୁବିଧା ଅସୁବିଧାରେ ଆମ ସହିତ କାନ୍ଧ ମିଶାଇ ଠିଆ ହୋଇପାରୁଥିବା ଆମର ଗୋଟେ ବିଧାୟକ ଦରକାର ସେ ଆମ ବିଧାୟକ ନୁହଁ ସେ ଆମର ବାପା ଭାଇଠୁ ମୋର ମୁଖ୍ୟ ପ୍ରଶ୍ନ ହେଉଛି ଗୋଷ୍ଠୀ କନ୍ଦ ଲାଗି ମୁଁ ତ କାହା ସପକ୍ଷରେ ଯାଉନି ମୁଁ ଗୋଟେ ନିହାତି ଭଲ ବିଧାୟକ ମୁଁ ଖୋଜୁଛି ଯିଏ ବି ସିଏ ହୁଅନ୍ତୁ ଆଇଦର ଯିଏ ବି ହୁଅନ୍ତୁ ବିଧାୟକ